ଆପଣଙ୍କର ଘରେ ଅଗ୍ନିକାଣ୍ଡ ହେଉଛି କି, ଚୋରି ହେଉଛି କି ଏବଂ ମାଲି ମକଦ୍ଦମା ଭଳି ଜଘନ୍ୟ କାମ ଆପଣଙ୍କ ଘରେ ହେଉଛି କି? ଏସବୁ ହେବାର କାରଣ ହେଉଛି ଆପଣଙ୍କର ବାସ୍ତୁ ଦୋଷ। ବାସ୍ତୁରେ ଏମିତି କିଛି ଦଶାବହ କାମ ଆପଣ କରିଛନ୍ତି, ତା ପାଇଁ ଏସବୁ ଜିନିଷ ପରିଲକ୍ଷିତ ହୁଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିତ୍ ଗଜେନ୍ଦ୍ର ପ୍ରସାଦ ଅଗସ୍ତ୍ୟ ଶର୍ମା। ଆମେ ଜାଣିବା ଯେ ଆମ ଘରେ ଚୋରି ହେବା, ଅଗ୍ନିକାଣ୍ଡ ହେବା ଏବଂ ମାଲି ମକଦ୍ଦମା ହେବା ଏସବୁ କାହା ପାଇଁ ହୁଏ ଏବଂ ତା'ର ସରଳ ପ୍ରତିକାର କ'ଣ ଆମେ କଲେ ଏସବୁ ଜିନିଷରୁ ଆମେ ବଞ୍ଚିପାରିବା। ବିଶେଷତଃ କରି ଯଦି ଆପଣଙ୍କର ଗୃହରେ ଅଗ୍ନିକୋଣ ଦକ୍ଷିଣ ପଶ୍ଚିମ ଦିଗରେ ଯଦି ଏମିତି କିଛି ଭୁଲ କରିଛନ୍ତି, ତା ପାଇଁ ହିଁ ଏସବୁ ସମସ୍ୟା ଉତ୍ପନ୍ନ ହୁଏ। ଗୃହର ପୂର୍ବପଟେ କୌଣସି ଓଜନଦାର ବସ୍ତୁ ଥିଲେ ମଧ୍ୟ ଏସବୁ ଜିନିଷ ହୁଏ। ଗୃହରେ ପୂର୍ବପଟ ଯଦି ଉଚ୍ଚା ଥାଏ ଏବଂ ଦକ୍ଷିଣ ପୂର୍ବ କୋଣ ଯଦି ବଡ଼ ହୋଇଛି, ଅଗ୍ନିକୋଣ ଯଦି ଆପଣଙ୍କର ବଡ଼ ଅଛି ଏବଂ ପଶ୍ଚିମ କାନ୍ଥ ଦ୍ୱାର ଥାଇ ଏହା ସହାୟକ ଦ୍ୱାର ନଥିଲେ, ଯଦି ଆପଣଙ୍କ ପଶ୍ଚିମ ଦ୍ୱାର ଅଛି ତା'ର କୌଣସି ସହାୟକ ଦ୍ୱାର ନଥାଏ, ଏ ମଧ୍ୟ ହୁଏ, ସମସ୍ୟା ହୁଏ। ଗୃହର ପଶ୍ଚିମ ପଟ ଯଦି ଆପଣଙ୍କର ନିଚ ବା ଖାଲୁଆ ଯଦି ଥାଏ, ଉତ୍ତର ପଶ୍ଚିମ କୋଣ ଯଦି ବଢ଼ି ଯାଇଛି, ତାହେଲେ ଅଗ୍ନିର ଅପୋଜିଟ୍ କୋଣ ବାୟୁ କୋଣ ଯଦି ଆପଣଙ୍କର ବଢ଼ିଯାଇଛି, ଏ ମଧ୍ୟ ହୁଏ। ଏବଂ ଟଙ୍କା ରଖିବା ପାଇଁ ଆଲମିରା, ବାକ୍ସ ଇତ୍ୟାଦି ଯଦି ପଶ୍ଚିମ କିମ୍ବା ଦକ୍ଷିଣ କୋଣରେ ଆପଣ ରଖିଥାନ୍ତି, ବାୟୁ କିମ୍ବା ଅଗ୍ନି କୋଣରେ ଆପଣ ଯଦି ଦର୍ପଣ ଥାଏ, ପଶ୍ଚିମ କିମ୍ବା ନୈಋତ କୋଣରେ କୂଅ କିମ୍ବା ଗାତ ଯଦି ଥାଏ ଆପଣଙ୍କର ଘରେ, ଈଶାନ୍ୟ କୋଣ ପଟେ ପୂର୍ବପଟ କାନ୍ଥ ଲାଗି ପଶ୍ଚିମାଭିମୁଖୀ ହୋଇ ଯଦି ଆପଣ ଦେବତା ନ ରଖିଥାନ୍ତି, ପୂଜା ସ୍ଥାନରେ ଏକ ପାତ୍ରରେ ପାଣି ରଖାଯାଇନଥିଲେ ଏବଂ ପୂଜା ବେଳେ ଦୀପ ବଦଳରେ ବିଦ୍ୟୁତ ଆଲୋକ ଯଦି ଆପଣ ଦିଅନ୍ତି, ପୂଜା ସ୍ଥାନରେ କୌଣସି ଦେବତା କିମ୍ବା ଦେବୀଙ୍କର ଏକରୁ ଅଧିକ ଫଟୋ ଚିତ୍ର ଥାଏ, ଏସବୁ ଜିନିଷ ଆପଣଙ୍କ ଗୃହରେ ପରିଲକ୍ଷିତ ହୁଏ ଯେ ଚୋରି ହେବା, ଅଗ୍ନିକାଣ୍ଡ ଏବଂ ମାଲି ମକଦ୍ଦମା। ତା ପାଇଁ ଆମେ ଦେଖିବା, ଯଦିଓ ଏସବୁ ଜିନିଷ ଆପଣଙ୍କ ଘରେ ହୋଇସାରିଛି, ତା'ର କେତେଟା ସରଳ ପ୍ରତିକାର କଲେ ମଧ୍ୟ ଅଗ୍ନିକୋଣର ଖରାପ ହେଲେ ଆପଣଙ୍କର ସ୍ୱାସ୍ଥ୍ୟ ହାନି ହୁଏ, ଧନ ନାଶ ମଧ୍ୟ ହୁଏ। କାରଣ ଅଗ୍ନିକୋଣରେ ଅଧିପତି ହେଲେ ଗ୍ରହ ଶୁକ୍ରଙ୍କର ଇଷ୍ଟଦେବୀ ମା କମଳା, ଲକ୍ଷ୍ମୀ। ଯଦି ଲକ୍ଷ୍ମୀଙ୍କ ଦିଗକୁ କଳୁଷିତ କରିଛନ୍ତି, ତାହେଲେ ଏମିତି କୁପରିମାଣ ଭୋଗିବାକୁ ଆମକୁ ହୁଏ। କ'ଣ ଥାଏ, ଯେ ଦକ୍ଷିଣ ଦିଗରେ ଆମେ କୂଅ କରିଦେଇଛନ୍ତି ବା ଅଗ୍ନିକୋଣରେ କୂଅ କରିଛନ୍ତି, ନୈಋତ କୋଣରେ କୌଣସି ବିଶାଳ ଗାତ କରିଛନ୍ତି, ଅଗ୍ନିକୋଣକୁ ବଡ଼ କରିଛନ୍ତି, ଏସବୁ ଜିନିଷ ଥିଲେ ଏକୁ ଆମେ ସରଳ ପ୍ରତିକାର କେମିତି କେଉଁ ଉପାୟରେ ଆମେ କରିପାରିବା, ତା ମଧ୍ୟ ଆମେ ଦେଖିବା। ଯଦି ଚୋରି ହେଲା, ତାହେଲେ ତା ପାଇଁ ଗୋଟେ ଜାଣନ୍ତୁ କହିବେ, ଗୃହସ୍ୱାମୀ ନୈଋତ କୋଣରେ ଥିବା କୋଠରୀରେ ନ ଶୋଇ ଅନ୍ୟ ସ୍ଥାନରେ ଶୋଇଥାନ୍ତି, ତାହେଲେ ମଧ୍ୟ ଚୋରି ହେବାର ଆଶଙ୍କା ଥାଏ। ନୈଋତ କୋଣରେ ଦ୍ୱାର ଆପଣ ଖୋଲିଛନ୍ତି, ସେ ମଧ୍ୟ ଚୋରି ହେବାର ଆଶଙ୍କା ଥାଏ। ବାୟୁ ଏବଂ ଅଗ୍ନିକୋଣ ଯଦି ଆପଣଙ୍କର ବଢ଼ିଯାଇଛି, ତା'ର ମଧ୍ୟ ଆଶଙ୍କା ଥାଏ। ଏହାର ସରଳ ପ୍ରତିକାର ଆପଣ କ'ଣ କରିବେ ନା, ଅଗ୍ନିକୋଣ ଯେତେ ବଢ଼ିଥିବ କୌଣସି ଉତ୍ତମ ବାସ୍ତୁବିତ୍ଙ୍କ ଦ୍ୱାରା ମାପ କରିବେ ଏବଂ ଅଗ୍ନିକୋଣ ଯାହା ବଢ଼ିଛି ତାଙ୍କର ପରାମର୍ଶ କ୍ରମେ ପ୍ରତିକାର ମଧ୍ୟ କରିବେ। ଏବଂ ନୈଋତ କୋଣରେ କୌଣସି ବିଶାଳ ଗାତ ଅଛି ବା କୂପ ଅଛି ବା ପୋଖରୀ ଅଛି, ତାକୁ ବନ୍ଦ କରିବେ କିମ୍ବା ବାସ୍ତୁ ପଦ୍ଧତିରେ ବା ବୈଜ୍ଞାନିକ ପଦ୍ଧତି ମଧ୍ୟ କହିଲେ ଚଳିବ, ତାକୁ ମଧ୍ୟ ତା'ର ପ୍ରତିକାର କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କର ଅଗ୍ନିକୋଣରେ କୌଣସି ଏକ ଶୁକ୍ରବାର ଦିନ ଗୋଟିଏ ନାଲି କପଡ଼ାରେ କିଛି ଅଖଣ୍ଡିତ ଅରୁଆ ଚାଉଳ ସହିତ ଭୀମସେନ କର୍ପୂର
ଆପଣଙ୍କ ଅଗ୍ନିକୋଣରେ ରଖନ୍ତୁ। ଅଗ୍ନିକୋଣର ଦୋଷ କିଛି ମାତ୍ରାରେ ହ୍ରାସ ପାଇଯିବ ଏବଂ ଅଗ୍ନିକୋଣରେ ବାହାର ପଟେ ଏକ ଡାଳିମ୍ବ ଗଛ ମଧ୍ୟ ରୋପଣ କରନ୍ତୁ, ସେ ମଧ୍ୟ ହ୍ରାସ ପାଇବ। ଏବଂ ଅଗ୍ନିକୋଣରେ ମଙ୍ଗଳଙ୍କର ଯନ୍ତ୍ର ଅଗ୍ନିକୋଣରୁ ଦକ୍ଷିଣ ପାଖକୁ ଲଗେଇକି ଗୋଟେ ମଙ୍ଗଳଙ୍କ ଯନ୍ତ୍ର ମଙ୍ଗଳବାରେ ପ୍ରାଣ ପ୍ରତିଷ୍ଠିତ କରି ମଧ୍ୟ ଲଗେଇଲେ ଆପଣଙ୍କର କିଛି ମାତ୍ରାରେ ଏ ଦୋଷ ଦୂରୀଭୂତ ହେବ।